କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଜିଲ୍ଲା ଅଟେ। ଆଦିବାସୀମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ବିକାଶମୂଳକ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତା ସହିତ ଆଦିବାସୀମାନଙ୍କ ନିକଟତର ହେବାକୁ ଚେଷ୍ଟା ଦୌଡ଼ରେ ସାମିଲ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ସ୍ୱାଧୀନତାର 72 ବର୍ଷ ପରେ ବି ଆଦିବାସୀ ଅବହେଳିତ ଓ ଅପହଞ୍ଚ। ଏହି ଅଧ୍ୟୁଷିତ ଅଞ୍ଚଳର ଗାଁମାନଙ୍କ ମଧ୍ୟରୁ ବରଗୁଡ଼ା ଗାଁ ଅନ୍ୟତମ। ବିକାଶର ପାଦ ପଡ଼ିନଥିବା ଗାଁ ବଣ୍ଡାଘାଟିର ବରଗୁଡ଼ା ଉପରେ ଥରେ ନଜର ପକାନ୍ତୁ, ସରକାରଙ୍କ ବିକାଶର ବାସ୍ତବ ଚିତ୍ର ଆପଣମାନେ ଦେଖିପାରିବେ। କେନ୍ଦ୍ର ସରକାରଙ୍କ ଯୋଜନା ସବ୍କା ସାଥ ସବ୍କା ବିକାଶ, ରାଜ୍ୟ ସରକାରଙ୍କ ଯୋଜନା ଆମ ଗାଁ ଆମ ବିକାଶ। ହେଲେ କୌଣସି ଯୋଜନା ପହଞ୍ଚି ପାରିନାହିଁ ଏହି ଗାଁରେ। ତା ସହିତ ଯୋଜନା ତ ଦୂରର କଥା, ସାଧାରଣ ଯୋଜନାଠାରୁ ବି ବହୁ ଦୂରରେ ଏ ଆଦିବାସୀ ବରଗୁଡ଼ା ବଣ୍ଡାଘାଟିର ଗାଁ। ଯେମିତିକି ଶିକ୍ଷା ନା, ସ୍ୱାସ୍ଥ୍ୟସେବା ନା, ପାଣି ନା ଅଛି ବିଜୁଳି। ତା ସହିତ ଗାଁକୁ ଗମନାଗମନର ସୁବିଧା ମଧ୍ୟ ସରକାର ଯୋଗାଇ ଦେବାରେ ଅକ୍ଷମ। ସେପଟେ ଯେମିତି ଅଭିଶପ୍ତ ଜୀବନ ଭଳି ଜୀବନ ବିତାଉଛନ୍ତି ଏ ଆଦିବାସୀ ଅଞ୍ଚଳବାସୀ। ଏହି ବିଚ୍ଛିନ୍ନ ଅଞ୍ଚଳ ଭାବେ ରହିଥିବା ବରଗୁଡ଼ା ଗ୍ରାମରେ ବଣ୍ଡା ସମ୍ପ୍ରଦାୟର 21 ପରିବାର। 21 ପରିବାରର ମୋଟ ଜନସଂଖ୍ୟା 75 ଜଣ। ମୁଦୁଲିପଡ଼ା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟଠାରୁ ବରଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ଦୀର୍ଘ 10 କିଲୋମିଟର ରାସ୍ତା ଏବେ ଦୟନୀୟ ଅବସ୍ଥାରେ। ରାସ୍ତାର ଅବସ୍ଥା ଏମିତିକି ଚାଲିକି ଯିବା ମଧ୍ୟ ଗାଁକୁ କଷ୍ଟକର। ପାଣି ବୁନ୍ଦେ ପାଇଁ ଗାଁ ମୁଣ୍ଡରେ ଏକ ନଳକୂପ ଅଛି ସତ, ହେଲେ ପାଣି ବାହାରୁ ନାହିଁ, ଯେଉଁଥିପାଇଁ ଚୁଆର ଦୂଷିତ ଜଳ ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ବାକି ରହିଲା ସ୍ୱାସ୍ଥ୍ୟସେବା, ତାହା ନ କହିବା ଭଲ। ରାସ୍ତା ତ ନାହିଁ, 108 କି 102 ଆମ୍ବୁଲାନ୍ସ, ଏମାନେ ବସିବା ତ ଦୂରର କଥା, ଦେଖିବା ପାଇଁ ବି ସ୍ୱପ୍ନ ପାଲଟିଛି। ଯେଉଁଥିପାଇଁ 108 କି 102 ବଦଳରେ ଖଟିଆ ଓ ଭାରରେ ରୋଗୀ ଗର୍ଭବତୀ ମହିଳା ସହ ଶିଶୁମାନେ ବୁହା ହୋଇ ଆସିବା ସାମ୍ନାକୁ ଆସିଥାଏ। ରହିଲା ବିଜୁଳି ଖୁଣ୍ଟ ଅଛି, ହେଲେ ଅଟ୍ଟହାସ୍ୟ କଲାପରି ତାର କି ବିଜୁଳି ଯୋଗାଯୋଗ ନାହିଁ। ସେପଟେ ସରକାର ସୋଲାର ଲାଇଟ୍ ମଧ୍ୟ ଯୋଗାଇ ଦେଇଛନ୍ତି, ହେଲେ ଏଗୁଡ଼ିକ କାର୍ଯ୍ୟରେ ଆସୁନାହିଁ। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ବର୍ଷ ତମାମ ଏପରି ଦୟନୀୟ ଅବସ୍ଥାରେ ସମସ୍ୟାର ପାହାଡ଼ରେ ବୁଡ଼ି ରହିଛନ୍ତି ବରଗୁଡ଼ା ଗ୍ରାମବାସୀ। ବିକାଶର ଡିଣ୍ଡିମ ପିଟୁଥିବା ଶାସକ ଦଳ ଓ ତାଙ୍କ ଅଧୀନରେ ଥିବା ପ୍ରଶାସନିକ କର୍ମଚାରୀ ସବୁ ଜାଣି କିଛି ନ ଜାଣିଲା ପରି ଆଚରଣ କରୁଛନ୍ତି। ସେପଟେ ଆଦିବାସୀମାନେ ସରକାର ତାଙ୍କ ସ୍ୱପ୍ନ ସାକାର କରିବେ ବୋଲି ଚାତକ ଆଖିରେ ଚାହିଁ ରହିଛନ୍ତି। ସତରେ କ'ଣ ଏ ଆଦିବାସୀମାନଙ୍କ ସ୍ୱପ୍ନ ସାକାର ହେବ? ସତରେ କ'ଣ ସରକାରୀ ଯୋଜନା ସରକାର ଯୋଗାଇ ଦେବେ? ଯଦି ଯୋଗାଇ ଦେବେ ତାହେଲେ କେବେ? ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।